ଶନିବାର ମାର୍କେଟରେ ଆଜି ଏତେ ଶସ୍ତାରେ ପ୍ୟାଣ୍ଟ ସାର୍ଟ ମିଳିବ ବୋଲି ଆମେ କିଛି ଆସିଲା ପରେ ଡାଇରେକ୍ଟ ଏବେ ମାର୍କେଟ ଆଡ଼େ ବି ଆସିଯାଇଛୁ। ମାର୍କେଟରେ ଦେଖିଲା ପରେ ଆଜି ବହୁତ ସବୁ ଶନିବାରଠୁ ଆଜି ବହୁତ ଭିଡ଼ ବି ଅଛି। କାହିଁକି ନା ଏବେ ମୁସଲମାନ ମାନଙ୍କର କିଛିଟା ଇଦ୍ ବି ଆସିବାକୁ ଯାଉଛି। ଦେନ୍ ସେଥିପାଇଁ ଏତେ ଭିଡ଼ ହବ ବୋଲି ଆମେ କିଛି ସମୟ ବୁଲିଲା ପରେ ଏବେ ଆଗକୁ ଗଲୁ। କାହିଁକି କିଛି ସମୟ ଆଗକୁ ଗଲା ପରେ ଏବେ ମିଳିବାକୁ ପାଉଛି ଯେ ଗୋଟେ ଘଣ୍ଟା ବହୁତ ଶସ୍ତାରେ ବି ଏଠାରେ ଘଣ୍ଟା ବି ମିଳେ। ମୋ ସାଙ୍ଗ ଗୋଟେ ଘଣ୍ଟା କିଣି ସାରିଲା ପରେ ଏବେ ଆସିଲୁ ଟିକେ ପ୍ଲାଷ୍ଟିକ ସାମାନ ମୋବାଇଲ ଦୋକାନକୁ ଆସିଲା ପରେ, କାହିଁକି ନା ମୋବାଇଲର ଟେମ୍ପର ଗ୍ଲାସ ବି ଭାଙ୍ଗି ବି ଯାଇଛି। ଦେନ୍ ମୋବାଇଲ ଦୋକାନକୁ ଆସିଲା ପରେ ଏବେ ଦେଖିବାକୁ ମିଳୁଛି ଯେ ବହୁତ କଭର ବି ଅଛି। ବହୁତ କଭର ଏଠାରେ ଶସ୍ତାରେ ବି ମିଳେ। ଡିସପ୍ଲେ ଟେମ୍ପର ଗ୍ଲାସ ଠୁ ଆରମ୍ଭ କରିକି ବିଭିନ୍ନ ଭେରାଇଟି ସେଲଫି ଷ୍ଟାଣ୍ଡ, ମାଇକ, ବ୍ଲୁଟୁଥ ସ୍ପିକର ସବୁ କିଛି ଏଠାରେ ଶସ୍ତାରେ ମିଳେ। ଭାଇମାନେ କହିଲେ ଯେବେ ବି ଆସିବ ଆମର ଏଇ ଦୋକାନକୁ ଆସ। ମୋବାଇଲର କାମ ସରିଲା ପରେ ଏବେ ଗଲା ବେଳେ ଭାଇ କହିଲେ ରୁହ, ଆଗକୁ ଇଦ୍ ବି ଆସୁଛି ଆଉ ମାସେ 2 ମାସ ବି ରହିଲା। ବଡ଼ ବଡ଼ ଅଫର ବି ଅଛି, ବିଗ ଅଫର ଅଛି ବିଗ ବସ୍। ସେଥିପାଇଁ ଆମେ କହିଲୁ ଭାଇ ହଉ ଅଫର ନାଗିଲା ଟାଇମରେ ଆମେ ଆସିବୁ, କିଛି ନା କିଛି ଜିନିଷଟା ଅବଶ୍ୟ ନେଇକିରି ଯିବୁ। ଭାଇ କହିଲେ ଓକେ, ଆପଣଙ୍କୁ ଆସିଥିବାରୁ ଧନ୍ୟବାଦ। ମୁଁ ବି ରହୁଛି। ଜୟ ଜଗନ୍ନାଥ। ଧନ୍ୟବାଦ ମୋ ଭିଡ଼ିଓ